ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ଉକୁଣା ରଥ ରେଡ଼ି, ରଥ ଉପରେ ଏଇନା ଠାକୁର ଅଛନ୍ତି, ସ୍ୱୟଂ ଲିଙ୍ଗରାଜ ମା ଭୟ ଭଉଣୀ ରୁଙ୍କୁଣା ଚନ୍ଦ୍ରଶେଖର ଅଛନ୍ତି। ଅଳ୍ପ ସମୟ ଭିତରେ ଭିଡ଼ା ଆରମ୍ଭ ହେବ। ପାଗଟା ବଢ଼ିଆ ଦେଇଛି ଆଜି ଲୋକ, ମୁଁ 60 ବର୍ଷ ରଥ ଟାଣିଲାଣି ଏମିତି ଲୋକ କେବେ ଦେଖିନି। ଦେଖୁନ କ'ଣ ୟା ପିଲାଠୁ ଅଧା ବୟସଠୁ ଟୋକାଠୁ ଯୁବକ ଯୁବତୀ ବୁଢ଼ା ସମସ୍ତେ ଆମେ ଦଳ ମତ ନିର୍ବିଶେଷରେ ଆଦିବାସୀ ହରିଜନ ମୁସଲମାନ ଖ୍ରୀଷ୍ଟିଆନ ପ୍ରଭୁଙ୍କୁ ଟିକେ ଭିଡ଼ି ଦେଲେ ଟିକେ ଆଶୀର୍ବାଦ ପାଇବୁ ବୋଲି ସମସ୍ତେ ଏକାଠି ହେଇଛୁ। ଖୁବ ବଢ଼ିଆ ଭାବେ ଭିଡ଼ା ହେବ। ସବୁ ସେବାୟତଙ୍କୁ ଧନ୍ୟବାଦ। ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ, ବଡ଼ୁ ନିଯୋଗ, ସମର୍ଥା ନିଯୋଗ, ଆମର ବେହେରା ନିଯୋଗ, ବାରିକ ନିଯୋଗ, ଯେଉଁମାନେ ଖରଡ଼ା ପକାନ୍ତି ବାରିକ ନିଯୋଗ, ଏ ବହି ନିଯୋଗ, ସମସ୍ତଙ୍କ ସହଯୋଗ ଅତୁଳନୀୟ। ପୋଲିସ କମିଶନର, ଏଣ୍ଡମାନ କମିଶନର, ପୋଲିସ ଆମର ଇଏ ମ୍ୟୁନିସିପାଲିଟି କର୍ପୋରେସନ ଚେୟାରମ୍ୟାନ ଏ ମେୟର ଆମ ଶିବାନ୍ତ ରାୟ, ଅଶୋକ ପଣ୍ଡା, ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ ଲିଙ୍ଗରାଜ ସେବା କରିଥାଉ କରୁଛୁ ଏବଂ ସୁନ୍ଦର ଭାବେ ଲିଙ୍ଗରାଜଙ୍କୁ ନେଇ ରାମେଶ୍ୱର ଲଗାଇବୁ। ଜୟ ଲିଙ୍ଗରାଜ କି।